କୋଭିଡ୍ ଯୋଦ୍ଧା ମାନ୍ୟତା ଦେବା ପରେ ଟିଟିଲାଗଡ଼ ଉପଖଣ୍ଡସ୍ତରୀୟ ସାମ୍ବାଦିକଙ୍କୁ ଟିକାକରଣ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ କୋଭିଡ୍ ଯୋଦ୍ଧା ଭାବେ ଘୋଷଣା କରି ସମସ୍ତ ସାମ୍ବାଦିକଙ୍କୁ କୋଭିଡ୍ ଟିକାକରଣରେ ସାମିଲ କରିବା ପରେ ଆଜି ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ଉପଖଣ୍ଡସ୍ତରୀୟ ସରକାରୀ ଡାକ୍ତରଖାନାରେ ସମ୍ମିଳନୀ କକ୍ଷରେ ଟିଟିଲାଗଡ଼ ସଇଁତଲା ବେଲଗାଁ ମୁରିବାହାଲ ଅଞ୍ଚଳର ସାମ୍ବାଦିକମାନଙ୍କୁ କୋଭିସିଲ୍ଡ ଟିକା ପ୍ରଥମ ଡୋଜ୍ ଦିଆଯାଇଛି। ଦ୍ୱିତୀୟ ଡୋଜ୍ 45 ଦିନ ପରେ ଦିଆଯିବ। ଟିକା ଦେଇଥିଲେ ମୈତ୍ରୀ ସାହୁ, ସହଯୋଗ କରିଥିଲେ ମିତା ବେହେରା। ଏହି ଟିକାକରଣ ସମୟରେ ସହାୟକ ଉପଜିଲ୍ଲାପାଳ ତଥା ଭାରପ୍ରାପ୍ତ ଲୋକ ଏବଂ ସୂଚନା ଅଧିକାରୀ ଡକ୍ଟର ଲଳିତ ବାଗ, ଏସ୍ଡିଏମ୍ ଡକ୍ଟର ପ୍ରଦୀପ ନାୟକ, ଓଙ୍କାର ହୋତା, ଓୟୁଜେ ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀ ଦୀପକ ସମାଦାର ପ୍ରମୁଖ ଉପସ୍ଥିତ ରହି ଟିକାକରଣ ପ୍ରକ୍ରିୟାରେ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଟିଟିଲାଗଡ଼ର ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ପରିଡ଼ା, ଗୋପାଳ ଅଗ୍ରୱାଲ, ମନୋଜ ଶତପଥୀ, ଜଗଦୀଶ ଜୈନ ଉପସ୍ଥିତ ଥିବାବେଳେ ଟିକା ନେଇଥିଲେ ସନତ ପାଢ଼ୀ, ସଞ୍ଜୟ ନାୟକ, ଅଜିତ ସାହୁ, ରୁଦ୍ର କିଶୋର ଦଣ୍ଡସେନା, ପ୍ରମୋଦ ସେଲମା, ରାଖଲ ଶତପଥୀ, ଗୌରବ ଦର୍ଜୀ, ଜିତେନ୍ଦ୍ର ସାହୁ। ଆଜି ଟିଟିଲାଗଡ଼ ସବ୍ଡିଭିଜନର କାର୍ଯ୍ୟରତ ଜର୍ଣ୍ଣାଲିଷ୍ଟମାନଙ୍କୁ ଓଡ଼ିଶା ସରକାର ତରଫରୁ ଗୋଟେ ଡାଇରେକ୍ସନ୍ ଦେଇଥିଲା, ଯେଉଁଠିକି ତାଙ୍କୁ କୋଭିଡ୍ ଯୋଦ୍ଧା ଘୋଷଣା କରାଯିବାର ଆଜି ସ୍ପେଶାଲ୍ ଡ୍ରାଇଭ୍ କରି ଆମେ ଟିଟିଲାଗଡ଼ ସବ୍ଡିଭିଜନ ସାମ୍ବାଦିକମାନଙ୍କୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରୁଛୁ ଆଉ ତାହା SDS ଟିଟିଲାଗଡ଼ ତାହା ସଫଳ ହୋଇଛି। ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।